ନା ପ୍ରକାଶ ନା, ତମେ ଯେତେ ବୁଝାଇଲେ ବି ମୁଁ ବୁଝିବିନି, ଯେତେ କହିଲେ ବି ମୁଁ ଶୁଣିବିନି। ମୁଁ ଜାଣିଛି, ବୁଝିଛି ବୋଲି ତ କହୁଛି। ଏ ପ୍ରକାଶ ତମେ ମୋର୍ ସାଙ୍ଗ ନା, ତମେ ତ ଜାଣିଛ ମୁଁ ତୁମ ଛଡ଼ା ଏତେ ଖୋଲାଖୋଲି କାହା ସହ କଥା ହେଇନି। ହେଲେ କାହିଁକି ମୋର କଣ ହେଇଛି ମୁଁ ବୁଝିପାରୁନି। ମତେ ଭାରି ଡର ଲାଗୁଛି। ଜୀବନରେ ଏମିତି ସମୟ ମୋର କେବେ ଆସିନି। ମୁଁ କେବେ ଭାବି ନଥିଲି ମୋ ସ୍ୱପ୍ନର ସୁନେଲି କିରଣରେ ଆଲୋକ କିଏ ଆସି ଛଡ଼ାଇ ନେବ। ମୁଁ ଗୋଟାଇ ରଖିଥିବା ଇନ୍ଦ୍ରଧନୁର ସପ୍ତରଙ୍ଗ ମୋଠୁ ଛଡ଼ାଇ ନେଇ ବୁଣିଦେବ ଅନ୍ୟ କେଉଁ ରାଇଜକୁ। ହେଲେ କାହିଁକି ଏମିତି ହେଉଛି? ତମେ ଜାଣିଛ ନା ମୁଁ ତୁମକୁ କହିଥିଲି ଯେତେବେଳେ ମୁଁ ଅଷ୍ଟମ ଶ୍ରେଣୀରେ ପଢୁଥିଲି, ଜଣେ ଦଶମ ଶ୍ରେଣୀର ପିଲା ମତେ ପ୍ରେମ ପତ୍ର ଦେଇଥିଲା। କାହିଁକି କଣ ପାଇଁ ଦେଲା ନ ପଢି ମୋ ବାପାଙ୍କୁ ଦେଇଥିଲି। ମୋ ବାପା ସ୍କୁଲର ପ୍ରଧାନ ଶିକ୍ଷକ ଥିଲେ। ବାପା ଚିଠି ପଢି ସେ ପିଲାକୁ ଅଭିଷେକ ବହେ ପିଟିଥିଲେ ଓ କହିଥିଲେ, ଏ ବୟସରେ ଏ ସବୁ ଦ୍ୱାରା ନିଜର ଭବିଷ୍ୟତ ନଷ୍ଟ ହୁଏ। ଯଦି ପ୍ରେମ କରିବାକୁ ଇଚ୍ଛା, ଆଗ ଭଲ ପାଠ ପଢି ଚାକିରି କର, ତାପରେ କହିବୁ। ନହେଲେ ତୋର ବାପା ମୋର୍ ପିଲାଦିନର ସାଙ୍ଗ ହେଲେ ବି ମୁଁ ତା ସହ ସମ୍ପର୍କ କାଟିଦେବି। ତୁ କଣ ଚାହୁଁଛୁ ତୋ ପରିବାର ସମ୍ପର୍କ ନ ରହୁ? ସେ ପିଲାର ନାମ ଅଭିଷେକ। ଏବେ ସେ ଇଣ୍ଡିଆ ନେଭିରେ ଚାକିରି କରି ଆସିଛି। ତା ବାପା ମାଙ୍କୁ ନେଇ ସେ ମତେ ବିବାହ କରିବ। ମୋ ବାପା ମା ରାଜି ହେଇଯାଇଛନ୍ତି, ଆଉ କହୁଛନ୍ତି ନିର୍ବନ୍ଧ କରିବେ 2 ଦିନ ପରେ। ଏମିତି ଅନର୍ଗଳ ଗପି ଚାଲିଥାଏ ତୃପ୍ତି, କିନ୍ତୁ ଫୋନରେ ସବୁବେଳେ କଥା ନୀରବରେ ଶୁଣୁଥାଏ। ହେଲେ କାହିଁକି କେଜାଣି ତା ଆଖିରୁ ଲୁହ ବାହାରି ଆସିଲା। ଶବ୍ଦହୀନ ହେଇଗଲା, ଯେମିତି ସେ ସବୁ କିଛି ହରାଇଦେବ। ଖାଲି କହୁଥାଏ ଧୀର ସ୍ୱରରେ, ତମେ ବାହା ହେଇଯାଉ ତୃପ୍ତି। କିନ୍ତୁ କାହିଁକି ମନ ଭିତରଟା କାହିଁକି ଅଶାନ୍ତ ହେଇଯାଇଥିଲା। ସେ ହୃଦବୋଧ କରୁଥିଲା ତୃପ୍ତି ସହିତ କଥା ହେଇଥିବା କିଛି ଆଳାପ ବ୍ୟତିବ୍ୟସ୍ତ ହେଇଯାଉଥିଲା। ସେ ଉପାୟ ଶୂନ୍ୟ ଥିଲା। ସେ ମନେ ମନେ ଭାବିଲା, ଇଏ କଣ ପ୍ରେମ, ଇଏ କଣ ଭଲ ପାଇବା? ନା, ଇଏ ପ୍ରେମ ହେଇ ନ ପାରେ। କାହିଁକି ନା ପ୍ରେମର ଯନ୍ତ୍ରଣା ସେ ଦେଖିଛି ଯେତେବେଳେ ତାର ଅତି ଅନ୍ତରଙ୍ଗ ସାଙ୍ଗ ପ୍ରେମ ପାଇଁ ପାଗଳ ହେଇ ରାଜରାସ୍ତାରେ ଅଳିଆ ଗୋଟେଇଛି। ପିଲାଟି ଦିନରୁ ସେ ପ୍ରେମକୁ ଘୃଣା କରେ। କାଳେ କାହା ସହ ପ୍ରେମ ହେଇଯିବ ବୋଲି ସେ ଭୟରେ କୌଣସି ଝିଅ ସହ କଥା ହୁଏନି। କିନ୍ତୁ ତୃପ୍ତି ତ ପ୍ରକାଶ ଘରଠାରୁ 400 କି.ମି. ଦୂର। ସେ ଥିଲା ତାର ସାଙ୍ଗ। କିନ୍ତୁ କେବେ କଣ ବନ୍ଧୁର ବାହାଘର ହେଲେ ତାର ମନ ଚଞ୍ଚଳ ଓ ଯନ୍ତ୍ରଣାପୂର୍ଣ୍ଣ କାହିଁକି ହେଇଯାଉଛି। ଲାଗୁଛି ବୋଧେ ସେ ବହୁତ କିଛି ହରାଇଦେବ। ଏମିତି ଭାବୁ ଭାବୁ ତୃପ୍ତିର ଫୋନ୍ ଆସିଗଲା। ପ୍ରକାଶ ଫୋନ୍ ଧରୁ ଧରୁ ତଳେ ପଡ଼ି ଭାଙ୍ଗିଗଲା।